ରେ ଏପରି ଅନେକ ରହସ୍ୟ ରହିଛି ଯାହା ବିଷୟରେ ଆଜି ପର୍ଯ୍ୟନ୍ତ ଅନେକ ଲୋକ ଜାଣିନାହାନ୍ତି। ଭାରତରେ ଏପରି ଅନେକ ମନ୍ଦିର ଅଛି ଯାହା ନିଜର ଚମତ୍କାର ଏବଂ ଅଲୌକିକ ବିଶ୍ୱାସ ପାଇଁ ବହୁତ ପ୍ରସିଦ୍ଧ। ଏହି ମନ୍ଦିର ମଧ୍ୟରୁ ଗୋଟିଏ ମନ୍ଦିର ବୃନ୍ଦାବନରେ ଅଛି। ବୃନ୍ଦାବନରେ ଅବସ୍ଥିତ ଶାହାଜୀଙ୍କ ମନ୍ଦିରର ଅନେକ ବିଶ୍ୱାସ ରହିଛି। ଭଗବାନ କୃଷ୍ଣଙ୍କ ଦର୍ଶନ ପାଇବା ପାଇଁ ଏଠାରେ ବହୁ ସଂଖ୍ୟାରେ ଲୋକମାନେ ଏକତ୍ରିତ ହୋଇଥାନ୍ତି। ବିଶ୍ୱାସ କରାଯାଏ ଯେ ବୃନ୍ଦାବନରେ ଥିବା ଏହି ଚମତ୍କାର ମନ୍ଦିର ବହୁତ ସ୍ୱତନ୍ତ୍ର। ଏଠାରେ ଏକ ବସନ୍ତୀ କୋଠରୀ ରହିଛି ଯାହା ବର୍ଷକୁ ମାତ୍ର ଦୁଇ ଥର ଖୋଲିଥାଏ। ବିଶେଷ କରି ବସନ୍ତ ପଞ୍ଚମୀ ଦିନ ବହୁ ସଂଖ୍ୟାରେ ଲୋକମାନେ ଏଠାକୁ ଆସନ୍ତି। ତେବେ ଆସନ୍ତୁ ଜାଣିବା ଭଗବାନ କୃଷ୍ଣଙ୍କ ଏହି ଶାହାଜୀ ମନ୍ଦିରରେ କ'ଣ ବିଶେଷ ରହସ୍ୟ ରହିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ମନ୍ଦିର 1835 ମସିହାରେ ନିର୍ମାଣ ହୋଇଥିଲା। ଧଳା ମାର୍ବଲରେ ନିର୍ମାଣ ହୋଇଥିବା ଏହି ସ୍ୱତନ୍ତ୍ର ଏବଂ ସୁନ୍ଦର ମନ୍ଦିରଟି ଚମତ୍କାର ଭାବେ ଗଢ଼ାଯାଇଛି। ଏହି ମନ୍ଦିରର ବିଶେଷ କଥା ହେଉଛି ଏଠାରେ ନିର୍ମାଣ ହୋଇଥିବା ସ୍ତମ୍ଭଗୁଡ଼ିକ ଗୋଟିଏ ପଥରରେ ନିର୍ମିତ। ଏହି ମନ୍ଦିରର ଅନ୍ୟ ଏକ ଖାସ କଥା ରହିଛି, ଏଠାରେ ଏକ ଚମତ୍କାରୀ ବସନ୍ତୀ କୋଠରୀ ରହିଛି। ଏହି କୋଠରୀ ବର୍ଷକୁ ମାତ୍ର ଦୁଇଥର ଖୋଲା ଯାଇଥାଏ। ଏହି କୋଠରୀଟି ଭିନ୍ନ ଭିନ୍ନ ରଙ୍ଗର କାଚରେ ସଜା ଯାଇଛି। ବିଶେଷ କରି ବସନ୍ତ ପଞ୍ଚମୀ ଦିନ ଏହି କୋଠରୀକୁ ହଳଦିଆ ରଙ୍ଗରେ ସଜା ଯାଇଥାଏ। ଶାହାଜୀ ମନ୍ଦିରରେ ଥିବା ଏହି ବସନ୍ତୀ କୋଠରୀ କେବଳ ବସନ୍ତ ପଞ୍ଚମୀ ଏବଂ ଶ୍ରାବଣ ମାସର ତ୍ରୟୋଦଶୀରେ ଖୋଲା ଯାଇଥାଏ। ସୂଚନା ଥାଉ କି ବୃନ୍ଦାବନରେ ପାଳନ କରାଯାଉଥିବା ପ୍ରମୁଖ ପର୍ବ ମଧ୍ୟରୁ ବସନ୍ତ ପଞ୍ଚମୀ ପର୍ବ ହେଉଛି ଅନ୍ୟତମ। ଭଗବାନ କୃଷ୍ଣଙ୍କ ଭକ୍ତ ବସନ୍ତ ପଞ୍ଚମୀ ଦିନରୁ ହିଁ ହୋଲି ପାଇଁ ପ୍ରସ୍ତୁତ ହୁଅନ୍ତି, ଯେଉଁଥିରେ ପ୍ରଥମେ କୃଷ୍ଣଙ୍କୁ ରଙ୍ଗ ଲଗାଯାଇଥାଏ। ବସନ୍ତ ପଞ୍ଚମୀ ଦିନରେ ଭଗବାନ କୃଷ୍ଣଙ୍କୁ ଫୁଲରେ ସଜା ଯାଇଥାଏ। ଶାହାଜୀଙ୍କ ମନ୍ଦିରରେ ବସନ୍ତ ପଞ୍ଚମୀ ଉତ୍ସବକୁ ଖାସ କରିବା ପାଇଁ ରାଧାରମଣ ଲାଲ ଜୀଙ୍କ ବିଗ୍ରହକୁ ଗୋଟିଏ ଦିନ ପାଇଁ ଏହି କୋଠରୀକୁ ଅଣାଯାଇଥାଏ, ଯାହା ମନ୍ଦିରକୁ ସ୍ୱତନ୍ତ୍ର କରିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।